ଓଡ଼ିଶାରେ ମୋଦି ସୁନାମୀ, ମୋଦି ଲହରରେ 24 ବର୍ଷର ବିଜେଡି ସରକାର ତ ଗଡ଼ିଲା, ଲୋକସଭାରୁ ବି ମୂଳପୋଛ ହୋଇଗଲା ବିଜୁ ଜନତା ଦଳ। ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ 20ଟି ଜିତି ନେଇଛି ବିଜେପି। ବିଜେଡି ଖାତା ବି ଖୋଲି ପାରିନାହିଁ, ଅର୍ଥାତ୍ ବିଜେଡି ସମସ୍ତ ଲୋକସଭା ଆସନରେ ପରାଜିତ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବିଜେପିର ସବୁ ହେଭିୱେଟ୍ ନେତା ଲୋକସଭା ଆସନରେ ବଡ଼ ବ୍ୟବଧାନରେ ଜିତିଛନ୍ତି। କଟକ ଲୋକସଭା ଆସନରେ ବିଜେପିର ଭର୍ତ୍ତୃହରି ମତାବ, ବରଗଡ଼ ଲୋକସଭା ଆସନରେ ବିଜେପିର ପ୍ରଦୀପ ପୁରୋହିତ, ଜଗତସିଂହପୁର ଲୋକସଭା ଆସନରେ ବିଜେପିର ବିଭୁପ୍ରସାଦ ତରାଇ ବିଜୟୀ ହୋଇଛନ୍ତି। ଅନ୍ୟପଟେ ବିଜେଡି ନେତାମାନେ ମାଟି କାମୁଡ଼ିଛନ୍ତି, କେବଳ କଂଗ୍ରେସ ଗୋଟିଏରେ ବିଜୟୀ ହୋଇଛି। 2019 ଭଳି ଏଥର ମଧ୍ୟ କୋରାପୁଟ ଲୋକସଭା ସିଟ୍ରେ ବିଜୟୀ ହୋଇଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।